ଜୟ ଜଗନ୍ନାଥ ସାଙ୍ଗମାନେ। ଘରେ ଆମେ ସବୁବେଳେ କଡ଼ି ବନାଏ, ସେଇଟା ଚାଉଳରେ ହେଉ କି ବେସନରେ। କିନ୍ତୁ ଚାଉଳର କଡ଼ିଟା ବହୁତ ସମୟ ଲାଗେ ବନେଇବାକୁ। ଆଜିକାଲି କାହା ପାଖରେ ସମୟ ଅଛି କହିଲେ? ସମସ୍ତଙ୍କୁ ସବୁ ଜିନିଷ ଜଲ୍ଦି ଦରକାର। ଆଜି ଏମିତି ଚାଉଳର କଡ଼ି ବନେଇବା, ଯେଉଁଟାକି ଚୁଟକିରେ ବନିଯିବ। ଆସନ୍ତୁ, ଆଜି ବନେଇବା ଏମିତି ଚୁଟକିରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୁଠାର ଚାଉଳ, ଯେଉଁଟାକି ଆମେ ମିକ୍ସିଂ ଜାର୍ରେ ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ପ୍ଲେନ୍ ବାଟି ନେବା। ଏବେ ଗୋଟେ ପାତ୍ର ନେବା, ଯେଉଁଥିରେ କି ଆମେ କଡ଼ି ବନେଇବା। ସେଇଥିରେ ଯେଉଁ ବଟା ହେଇ ରଖା ହେଇଥିବା ଚାଉଳକୁ ଦେଇଦେବା ଆଉ 500 ଗ୍ରାମ ଦହିକୁ ଦେଇ ୱିସ୍କରେ ତାକୁ ଭଲସେ ପୁରା ଘାଣ୍ଟି ଦେବା, ଯେମିତି ପୁରା କ୍ରିମି କ୍ରିମି ହେଇଯିବ ଆଉ ଟିକେ ବି ଲମ୍ପସ୍ ନଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏବେ ସେଥିରେ ହଳଦୀ ଗୋଟେ ଚାମଚ ଦେଇଦେବା ଆଉ ଡିସ୍ରୁ ଟିକେ 1-2 ଇଞ୍ଚ ତଳକୁ ପୁରା ପାଣି ଫୁଲ୍ କରିଦେବା। ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରି ଆମର ଯେଉଁ ମିଶ୍ରଣ ଥିଲା, ସେଟାକୁ ସେଇ ଡିସ୍ ସହ ବସେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲିବା। ଦେଖନ୍ତୁ, ପୁରା ପ୍ଲେନ୍ ଅଛି, ନା ଦହିରେ କିଛି ଅଛି ନା ଚାଉଳ ବଟାରେ। ଆଉ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇ ସେଥିରେ ଆମର ଯେଉଁ ପରିବା ଯିବ କଡ଼ିରେ, ତାକୁ ଟିକେ ଲୁଣ ଆଉ ହଳଦୀ ଦେଇ ଭାଜି ନେବା। ଭାଜିକି ସେଥିରେ ଟିକେ ପାଣି ଦେଇଦେବା ଆଉ ତାକୁ ସିଝେଇ ନେବା। ଏଥିରେ ମୁଁ କଖାରୁ, ଅମୃତଭଣ୍ଡା, ବାଇଗଣ, ଭେଣ୍ଡି ଆଉ ଟମାଟୋ ୟୁଜ୍ କରିଛି। ସାଙ୍ଗମାନେ, କହିଲେ ଦେଖି, ଏଇ ବର୍ଷା ପାଗକୁ ଗରମ ଗରମ କଡ଼ି କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। ବାରମ୍ବାର ଇଚ୍ଛା ହୁଏ ବନେଇକି ଖାଇବାକୁ। ମୁଁ ଏଇ କାଞ୍ଜି ବା କଡ଼ିକୁ ଏମିତି ହିଁ ବନେଇଲି। ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏବେ ଦେଖନ୍ତୁ, ଏ ସିଝି ଯାଇଥିବା ପରିବାକୁ କଡ଼ିରେ ଦେଇଦେବା ଆଉ ସେଥିରେ 2.5 ଚାମଚ ମୁଁ ଏଥିରେ କଳା ଲୁଣ ଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଲୁଣ ବି ୟୁଜ୍ କରିପାରିବେ। ଟିକେ ଗୋଳେଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବେ, ଯେମିତି ଯେତିକି ଥିଲା ତା'ର ଲେବୁଲ୍, ସେ 1 ଇଞ୍ଚ ତଳକୁ ଯେମିତି ଖସିଯିବ। ତାପରେ ଜାଣି ଆମେ ତାକୁ ଛୁଙ୍କ ଦେବା। ଗୋଟେ ପାତ୍ର ନେଇଯିବା, ସେଥିରେ ସୋରିଷ ତେଲ କିଛି ଦେଇଦେବା। ତିନି ଚାରୋଟି ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଗୋଟେ ଚାମଚ, ଗୋଟେ ବଡ଼ କିଲା ରସୁଣ ସହିତ ତିନି ଚାରୋଟି କଞ୍ଚା ଲଙ୍କାକୁ ଛେଚିକି ଦେଇଦେବା ଆଉ କିଛି ଭୃଷଙ୍ଗ ପତ୍ର ଦେଇଦେବା। ଲାଷ୍ଟରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଏପଟ ସେପଟ କରି ଆମ କାଞ୍ଜିରେ ଛୁଙ୍କଟା ଦେଇଦେବା। ଆମ ଓଡ଼ିଆମାନଙ୍କର ତ ସେ ନହେଲେ ଛୁଙ୍କଟା ଭଲ ଲାଗେନି। ଏବେ ଦେଖନ୍ତୁ, ଆମର ସୁପର ସ୍ପାଇସି ଚାଉଳ ଆଉ ପରିବାର କାଞ୍ଜି ଗରମା ଗରମ ଖାଇବା ପାଇଁ ପୁରା ରେଡ଼ି। ଘରେ ବନାନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।